ନମସ୍କାର, ଜୟ ଜଗନ୍ନାଥ। ଆଜି ଜଗତସିଂହପୁର ଧାନକୁଦ ମନ୍ଦିର ବିଷୟରେ କିଛି ଅଜଣା କଥା ଚାଲନ୍ତୁ ଜାଣିବା। ଓଡ଼ିଶାର ଜଗତସିଂହପୁରରେ ଅବସ୍ଥିତ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଏକ ଶାନ୍ତ ଏବଂ ଐତିହାସିକ ସ୍ଥାନ, ଯାହାକି ପାଞ୍ଚଜଣ ସାଧୁଙ୍କ ସହିତ ଜଡ଼ିତ, ଯାହାକି ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଅନନ୍ତ, ଯେଉଁମାନେ ଏଠାରେ ସାଧନା କରୁଥିଲେ। ଏହା ଦେବୀ ନଦୀ କୂଳରେ ଅବସ୍ଥିତ। ଗଙ୍ଗା ରାଜବଂଶ ସମୟରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ଜଗତସିଂହପୁରରୁ ପ୍ରାୟ 15 କିଲୋମିଟର ଦୂରରେ ଦେବୀ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିର। ଏହି ମନ୍ଦିର ଏହାର ସୌନ୍ଦର୍ଯ୍ୟ ସ୍ଥାପତ୍ୟ ପାଇଁ ପ୍ରସିଦ୍ଧ। ମନ୍ଦିରର ମନୋରମ ଦୃଶ୍ୟ ପାଇଁ ହଜାର ହଜାର ପର୍ଯ୍ୟଟକ ଏହି ମନ୍ଦିରକୁ ଆସୁଛନ୍ତି। ଧ୍ୟାନକୁଦ ମନ୍ଦିର ଜଗତସିଂହପୁର ଜିଲ୍ଲାର ଏକ ପର୍ଯ୍ୟଟନ ଆକର୍ଷଣ ସ୍ଥାନ ଅଟେ। ଧ୍ୟାନକୁଦ ନାମଟି ଧ୍ୟାନ ଏବଂ କୁଦ ପାହାଡ଼ ଶବ୍ଦରୁ ଆସିଛି ବୋଲି କୁହାଯାଏ, ଯାହା ଏକ ସ୍ଥାନକୁ ସୂଚିତ କରେ ଯେଉଁଠାରେ ଋଷିମାନେ ପ୍ରଭୁ ଜଗନ୍ନାଥଙ୍କ ଧ୍ୟାନ କରୁଥିଲେ।